ଶକ୍ତିରଞ୍ଜନ ମଲ୍ଲିକ ଆମ ଫ୍ରମ୍ ଭଦ୍ରକ ଦେଖନ୍ତୁ ଆରଆଇ ଅମିନ ଯାହା ବି କିଛି ଆମର କରପ୍ସନ୍ ହେଇଥିଲା ଏକ୍ଜାମ୍ ଟାଇମ୍ରେ ସମସ୍ତେ ଦେଖିଛନ୍ତି କୋଉ ଟାଇପ୍ର କରପ୍ସନ୍ ଥିଲା ସେଣ୍ଟର ମାନଙ୍କରେ ଯେତେବେଳେ ସାରା ଓଡ଼ିଶାରେ ଏକ୍ଜାମ୍ ସରିଯାଇଛି ତାଙ୍କ ପାଖରେ ଆକ୍ସେସ୍ ଅଛି ସେମାନେ ଏକ୍ଜାମ୍ ଦେଉଛନ୍ତି ଜଣ ଜଣଙ୍କର ଓନର ନିଜେ ସେଠି ଏକ୍ଜାମ୍ କରୁଛନ୍ତି ବ୍ୟାପକ ଆଗେ ଅନିୟମିତ ହେଇଥିଲା ତାହା ନେଇକି ଆମେ ସରକାରକୁ ଜଣେଇଥିଲୁ ଓ ଟ୍ରିପ୍ଲେସି ଅଫିସ୍ ଘେରାଉ କରିଥିଲୁ ପର ଷ୍ଟେପ୍ରେ ଆମେ ଏଇଠି ମଧ୍ୟ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲୁ ସରକାର ଆମ ପାଖରେ ରଖିଥିଲେ କି ଆମ କଥା ଶୁଣାଯିବ ପ୍ରିନ୍ସିପାଲ ସେକ୍ରେଟେରୀ ନିଜେ ଆମ ସହିତ କଣ୍ଟାକ୍ଟ କରିଥିଲେ ଯେ ପିଲାମାନଙ୍କ ସହ ଆଲୋଚନା କରିଥିଲେ ଯେ ଆମ କଥା ଶୁଣାଯିବ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜେ କହିଥିଲେ ନା ବ୍ୟାପକ ଅନିୟମିତତା ଜଳଜଳ କରି ଦେଖାହଉଛି ଏତେ କଥା ଜାଣିଲା ମଧ୍ୟ ଶୁଣିଲା ପରେ ମଧ୍ୟ ସରକାର ଆଜ୍ଞା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଚୁପ୍ ସରକାରଙ୍କ ମାନଙ୍କ ସରକାର ପାଖରେ ବହୁତ ସମୟ ଆଜ୍ଞା ଅଛି ଅଲଗା କାମ କରିବା ପାଇଁ ସରକାର ଷ୍ଟେଜ ଶୋରେ ସୁଭଦ୍ରା ଟଙ୍କା ପଚାରିବା ପାଇଁ ଟାଇମ୍ ଅଛି କିନ୍ତୁ ଯୋଉମାନେ ଓଡ଼ିଶାର ଭବିଷ୍ୟତ ଏ ଦେଶର ଭବିଷ୍ୟତ ସେମାନଙ୍କୁ ନଷ୍ଟ କରାହଉଛି ସେମାନଙ୍କ ଯୋଉ ଆମର ଅଛନ୍ତି ଷ୍ଟୁଡେଣ୍ଟ ମାନେ ସେମାନଙ୍କ ଭବିଷ୍ୟତ କୋଉଠି ଜଳି କୋଉଠି ପାଉଁଶ କରାହଉଛି ଆଜି ସାରା ଓଡ଼ିଶାର ଛାତ୍ର ବିଭିନ୍ନ ଜିଲ୍ଲାର ଛାତ୍ର ଆଜି ରାଜରାସ୍ତାରେ ସରକାର ସବୁ ଦେଖି ଚାହିଁ ମଧ୍ୟ ଆଜ୍ଞା ଆଜି ଚୁପ୍ ଅଛନ୍ତି ସରକାରକୁ ଆଜ୍ଞା ଏତିକି ଅନୁରୋଧ ଆମେ ଚାହୁଁଛୁ ଗୋଟେ ଶୃଙ୍ଖଳିତ ଭାବରେ ନିୟମିତତାହୀନ ପରୀକ୍ଷା ହଉ ଯୋଉଥିରେ ପିଲାମାନେ ପରୀକ୍ଷା ଦେଇ ବିଶ୍ୱାସ ଭାବରେ ପରୀକ୍ଷା ଦେଇ ନିଜର ଫଳ ପାଇବେ ଏବଂ ଗୋଟେ ଟ୍ରାନ୍ସପେରେନ୍ସି ହୁଏ ଦରକାର ଆଜ୍ଞା ଏକ୍ଜାମ୍ରେ।